ସେଦିନ ନବ ମହାପାତ୍ରଙ୍କ ସ୍ତ୍ରୀ ଛବି ରାଣୀଙ୍କୁ ଅଭିଯୁକ୍ତ ମାନେ ଧର୍ଷଣ କରି ମାରି ଦେଇଛନ୍ତି, ଆଉ ଏ ଘଟଣା ବିଷୟରେ ତମେ ଭଲ ଭାବରେ ଜାଣିଛ। ମୁଁ ଆଜ୍ଞା କିଛି ଜାଣିନି। ସଂସ୍କୃତି ବିଭାଗର ପିଛା ଛାଡ଼ୁନି ବିବାଦ। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ନିୟମ ଖିଲାପ କରି ପୁରସ୍କାର ଦେଇଥିବା ନେଇ ହୋଇଛି ସଙ୍ଗୀନ ଅଭିଯୋଗ। ନକଲ ଫିଲ୍ମକୁ ପୁରସ୍କାର ଦିଆଯାଇଥିବା ବେଳେ ମୌଳିକ ସମସ୍ୟା ଉପରେ ଆଧାରିତ ଓ ନିୟମ ଅନୁଯାୟୀ ହୋଇଥିବା ଫିଲ୍ମ ଛବିରାଣୀଙ୍କୁ ପୁରସ୍କାରରୁ ବାଦ ଦେଇ ବିବାଦ ଘେରକୁ ଆସିଛି ବିଭାଗ। ତେବେ କ'ଣ କହୁଛି ନିୟମ ଦେଖନ୍ତୁ। ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ନିୟମ 2010ର 3 ନମ୍ବରର ବି ଉପରେ ନଜର ପକାନ୍ତୁ। କୌଣସି ଡବ୍, ରିଭାଇଜ୍ଡ, କପିଡ୍ ତଥା ରିମେକ୍ ଫିଲ୍ମ ପୁରସ୍କାର ପାଇବା ଯୋଗ୍ୟ ନୁହନ୍ତି। ହେଲେ ଏହି ନିୟମକୁ ଖିଲାପ କରି ଅନେକ କପି ଓ ରିମେକ୍ ଫିଲ୍ମକୁ ପୁରସ୍କାର ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ଛବିରାଣୀ ଫିଲ୍ମ ନିର୍ଦ୍ଦେଶକ ବବି ଇସ୍ଲାମ। କୌଣସି ରାଜନୈତିକ ଉଦ୍ଦେଶ୍ୟ କିମ୍ବା ଏହି ଫିଲ୍ମକୁ ପୁରସ୍କାର ଦେଲେ ଆଗାମୀ ସମୟରେ ଅଞ୍ଜନା, ପରୀ ଓ ମମିତା ଉପରେ ଫିଲ୍ମ ତିଆରି ହୋଇଯିବା ଭୟରେ ଛବିରାଣୀ ଫିଲ୍ମକୁ 27ଟି ବିଭାଗରୁ ଗୋଟିଏ ବି ବିଭାଗରେ ପୁରସ୍କାର ଦିଆଗଲା ନାହିଁ ବୋଲି ବବି ଅଭିଯୋଗ କରିଛନ୍ତି। ଆତ୍ମହତ୍ୟା ଦେବା କଥାଟା ଠିକ୍ ନୁହେଁ, ସେଟା ଆଇନ, ସେଟା ଗୋଟେ ଦଣ୍ଡନୀୟ ଅପରାଧ, ସେଟା ମୁଁ ଭୁଲ କରିଥିଲି, ମୁଁ ଆଜି ଆପଣଙ୍କ ସାମ୍ନାରେ ସେଟା ଆଡମିଟ୍ କରୁଛି। କିନ୍ତୁ ଯଦି ଏ ଆୱାର୍ଡ଼ଟାକୁ ଯଦି ସ୍ଥଗିତ ନ କରାଗଲା, ପୁନର୍ବିଚାର ନ କରାଗଲା, ତେବେ ମୁଁ ଗୋଟେ ଅଲଗା କିଛି ଷ୍ଟେପ୍ ନେବି। କାରଣ ମୁଁ ଏ ସିନେମାରେ ମୋର ବହୁତ କିଛି ମୋର ପଇସା ଲାଗିଛି, ଯେଉଁଥିରେ କି ମୁଁ ପଇସାରେ ନିରାଶ ହେଇଛି, କାରଣ କୋଭିଡ଼ ଆସିଗଲା, ପରିଶ୍ରମ କରିଥିଲି, ମୋର ଟୋଟାଲ ଟିମ୍ ମେମ୍ବର, ଏଇଟା ଏକୁଟିଆ ମୁଁ କରିନି, ମୋର ଟୋଟାଲ ଟିମ୍ ମେମ୍ବର ଯେଉଁମାନେ ଯେଥିରେ ପରିଶ୍ରମ କରିଥିଲେ ବହୁତ ନିରାଶ ହେଇଛନ୍ତି, ବହୁତ ଆଶା ଆମେ ରଖିଥିଲୁ କି ଏଇଟା ପାଇବୁ, ଆମର ମୌଳିକ କାହାଣୀକୁ ଆମେ ନେଇ କରିଛୁ। ପ୍ରିୟା ପ୍ରୀତି ତୋଷଣରେ ଦିଆହେଇଛି ଆୱାର୍ଡ଼, ଆଉ ଗୋଟେ ହେଲା ହୋପ୍ ପିକ୍ଚର୍, ଯେଉଁଟାକି ତାକୁ ଆସୁଛି ଆମର ଖୁସି ପିକ୍ଚର୍ ନାଁରେ, ତାକୁ ବି ଆୱାର୍ଡ଼ ଦିଆହେଇଛି ସେ ପିଲାଟିକୁ। ସେ ଯାହା ହଉ, ମୁଁ ଏତିକି କହିବି ଯେ ଛବିରାଣୀକି ଆୱାର୍ଡ଼ ଦିଅନ୍ତୁ ନାହିଁ। ଛବିରାଣୀ ଓଡ଼ିଶା ପିକ୍ଚର୍ ନୁହଁ, କୌଣସି ଷ୍ଟୋରି ନୁହଁ, ମୌଳିକ କାହାଣୀ ନୁହଁ, ମୁଁ ମାନୁଛି। କିନ୍ତୁ ଆପଣ ଏତିକି କରିବା କଥା ଯେ ଯିଏ ସତରେ ପାଇବାର ମାନେ ପାଇବା ଦରକାର ତାକୁ ଦିଅନ୍ତୁ। କିନ୍ତୁ ମୁଁ ଗୋଟାଏ କଥା କହୁଛି, ଯଦି ଆର ବିଚାର ନ କରାଯାଏ ତାହେଲେ ଆତ୍ମହତ୍ୟା କେମିତି ଦିଆ ହୁଏ, ନ କହିକି ଦିଆ ହୁଏ, ମୁଁ ସେଇଟା ଦେଖେଇଦେବି। ସେପଟେ ଛବିରାଣୀ ଫିଲ୍ମକୁ ପୁରସ୍କାରରୁ ବାଦ ଦେବା ପରେ ଏବେ ଉଠିଲାଣି ଅନେକ ପ୍ରଶ୍ନ। ବିଗତ ଦିନରେ ରାଜ୍ୟରେ ଘଟିଥିବା ବହୁ ଚର୍ଚ୍ଚିତ ଘଟଣା ଯେପରି ଅଞ୍ଜନା, ବେବିନା, ଇତିଶ୍ରୀ, ପରୀ ଓ ମମିତା ମେହେର ଉପରେ କେହି ଫିଲ୍ମ ନିର୍ମାଣ କରିଦେବେ କି, ଛବିରାଣୀଙ୍କୁ ପୁରସ୍କାର ଦେଲେ ଏହି ଘଟଣା ଉପରେ ଫିଲ୍ମ ନିର୍ମାଣ କରିବା ପାଇଁ ଆଗକୁ ଆସିଯିବେ କି ଫିଲ୍ମ ପ୍ରଯୋଜକ, କାହିଁକି ରାଜ୍ୟରେ ଘଟିଥିବା ଏପରି ଚର୍ଚ୍ଚିତ ଘଟଣା ଉପରେ କେହି ଫିଲ୍ମ ତିଆରି କରିବା ପାଇଁ ସାହସ ଜୁଟେଇ ପାରୁନାହାନ୍ତି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ କେତେ ରହିଛି ସ୍ୱଚ୍ଛତା? କାରଣ ବର୍ତ୍ତମାନ ଛବିରାଣୀ ଫିଲ୍ମ ନିର୍ଦ୍ଦେଶକ କରିଥିବା ଅଭିଯୋଗ ଯଦି ସତ୍ୟ ପ୍ରମାଣିତ ହୁଏ ତାହେଲେ ଏଥିପାଇଁ କିଏ ହେବେ ଦଣ୍ଡିତ, ଯାହାକୁ ନେଇକି ଉଠାଣି ଏବେ ସବୁଠୁ ବଡ଼ ପ୍ରଶ୍ନ। ସେପଟେ ଏ ପ୍ରସଙ୍ଗରେ ସଂସ୍କୃତି ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆରେ ଲୋକଟାକୁ ମାରିବୁ ବୋଲି ତୁ ମାରି ମାରିକିରି ଜୀବନରୁ ମାରିଦେବୁ? ମୁଁ ତାକୁ ମାରିନି, ମତେ ଫସେଇ ଦିଆଯାଇଛି।